ଧରା ଶ୍ରାବଣର ଅନ୍ଧକାର ପକ୍ଷ ପୁଣ୍ୟ ଅଷ୍ଟମୀ ତିଥିରେ ନିଷାର୍ଦ୍ଧ ସମୟ କୁଆଁ କୁଆଁ ସ୍ୱର ଶୁଭିଲା ବନ୍ଦିଶାଳରେ। ଅନ୍ଧକାର ଗୃହ ହେଲା ଆଲୋକିତ, ଜ୍ୟୋତିରେ ଉଠିଲା ଝଳି। ପିତାମାତାଙ୍କର ଖୋଲିଲା ଶୃଙ୍ଖଳ, ବନ୍ଦିଶାଳ ଗଲା ଖୋଲି। ଶୁଣି ଶୂନ୍ୟ ବାଣୀ ବସୁଦେବ ପୁଣି, ଧରିଲେ ତୁମକୁ ତୋଳି। ତମ୍ବା ପାତ୍ରେ ଭରି ଅମୂଲ୍ୟ ନିଧିକୁ, ନିଷାର୍ଦ୍ଧରେ ଗଲେ ଚଳି। ରାଜା ଉଗ୍ରସେନ ଓଗାଳିଲେ ପଥ, ତାସିରେ ବାନ୍ଧିଲ ପାଟ। ଯମୁନା ନଦୀର ପାଣିକୁ ଦିଭାଗ କରି ଫିଟାଇଲ ବାଟ। ମଥୁରାରେ ଜନ୍ମି କଂସ ବନ୍ଦିଶାଳେ, ଗୋପରେ ରଚିଲ ଖେଳ। ପୁତନା ସକଟା ବକା ପରି କେତେ, ଅସୁରଙ୍କୁ ବଧ କଲ। ଯମଳାର୍ଜୁନଙ୍କୁ ମୋକ୍ଷ କଲ ପୁଣି, କଲ କାଳିୟ ଦଳନ। ଯୁଗ ଯୁଗ ପାଇଁ କାଳି ନାଗ ଶିରେ, ରଖିଲ କଠାଉ ଚିହ୍ନ। ସୁଦାମା ସୁବଳ ସଙ୍ଗୀ ସହ ମିଶି, ବଣରେ ରଖିଲ ଗାଈ। ବୃଷଭାନୁସୁତା ରାଧାରାଣୀ ତୁମ, ପ୍ରେମରେ ହୋଇଲା ବାଇ। ଦୁଇ ଦୁଇ ପିତା ଦୁଇ ଦୁଇ ମାତା, ବରିଲ ମନକୁ ମନ। ଜଗତକୁ ଦେଲ ପୁତ୍ର ପଣିଆର, ଅମୋଘ ଉଦାହରଣ। ହେ ନନ୍ଦ ନନ୍ଦନ ହେ ବଂଶୀ ବଦନ, ବଖାଣିବି କେତେ ଗୁଣ। ଦେବକୀ ଗର୍ଭରୁ ଜନମ ହୋଇଲ, ଯଶୋବନ୍ତୀ ଗଣ୍ଠି ଧନ। ଲଡୁ ଗୋପାଳଙ୍କ ଜନ୍ମ ବାର୍ଷିକୀରେ, ଅର୍ପଣ କରୁଛି ଲଡୁ। ଦିନାହୀନା ମିନା ମଥା ସବୁବେଳେ, କାହ୍ନା ପାଦ ତଳେ ଗଡୁ। ଦିନାହୀନା ମିନା ମଥା ସବୁବେଳେ, କାହ୍ନା ପାଦ ତଳେ ଗଡୁ।